ଲୋକଙ୍କ ପାଖରେ ଏବେ ଯାଏ ପହଞ୍ଚି ପାରିନି ମୌଳିକ ସୁବିଧା। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଥିବା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି କିଛି ଅଲଗା। ଏହି ହେଉଛି ଜଗତସିଂହପୁର ଟିଟି ଗାଁର ପ୍ରଭାତୀ ମଲ୍ଲିକ। ଏହି ଭଙ୍ଗା ଦତରା ଘରେ ବିତୁଛି ପ୍ରଭାତୀଙ୍କ ସାତ ପ୍ରାଣୀଙ୍କ ଜୀବନ। ଘର କେତେବେଳେ ଭାଙ୍ଗି ପଡ଼ିବ କହିହେବ ନାହିଁ। ପ୍ରଭାତୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ଘର ଖଣ୍ଡେ ମିଳିଲାନି। ସାର୍, ମୁଁ ଯାଇଥିଲି କଲେକ୍ଟର ପାଖକୁ, ଯାଇଥିଲି ଆଉ ବିଡ଼ିଓଙ୍କ ପାଖକୁ ଯାଇଥିଲି, ଆଉ ମୋତେ କହିଲେ ଘର ତୁମକୁ ଦିଆହେବ ନାହିଁ। ବିଡ଼ିଓ କହିଲେ ତୁମକୁ ଆଉ ଘର ଦିଆହେବ ନାହିଁ। ଆଉ କାହିଁକି ନା ବିଡ଼ିଓଙ୍କୁ ପଚାରିଲି, ମୋର ଘର ତ ଆସିଥିଲା, ଆଉ ମୋ ଘରଟା କାହିଁ କଟିଗଲା? ଯେତେବେଳେ ମରା ସରିଥିଲା ଆସିକି ପଳଖଟା, ସେ କ'ଣ ହେଲା? ନା ନାଇଁ, ତୁମ ଘରଟା ତୁମେ ସ୍ୱାମୀ ପାଇଛନ୍ତି ତିନିଥର, ତୁମକୁ ଆଉ ଘର ଦେବୁ ନାହିଁ। କଲେକ୍ଟର କହିଲେ ମୋ ଘର ପକାଅ, ଆମେ ତୁମକୁ ଦେଇପାରିବୁ ନାହିଁ, ତୁମେ ପଳାଅ ଏଇଠୁ। ସରପଞ୍ଚ କହିଲେ ମା ମୁଁ କ'ଣ କରିବି, ସେମାନେ ତ କାଟି ଦେଉଛନ୍ତି, ମୁଁ କ'ଣ କରିବି? ଥିଲେ ଘର ଫଟୋ ନେଲେ ଯେ ଗାଡ଼ି ଅଛି କି ମାନେ ତୁମର ପାଇପ୍ ଅଛି ସବୁ ଦେଖିଲେ। ମୁଁ କହିଲି ଆଜ୍ଞା ଆମର କିଛି ନାହିଁ। ତାପରେ ଘରଟାକୁ କାଟିଦେଲେ, ଘରଟି ସମସ୍ତେ ପାଇକି ଘର କରିସାରିଲେ। କଲେକ୍ଟରଙ୍କୁ ଗ୍ରିଭାନ୍ସେସରେ ଚାରିଥର ଭେଟ ହୋଇଛି, ପୁଣି ସ୍ପିଡ଼ି ପୋଷ୍ଟ କରିଛି ଦୁଇ ଚାରିଥର। ତାପରେ ପୁଣି ଏ କଲେକ୍ଟର ଯିଏ ଆସିଥିଲେ ତାଙ୍କୁ ଭେଟିଲା ପରେ ସେ କହିଲେ ତମେ ମୋ ଘର ଯୋଜନାରେ ପକା, ତମକୁ ଆଜ୍ଞା ଏ ଘର ଫର ମିଳିପାରିବ ନାହିଁ। ଏଇଆ କହିଲେ ଆମେ ତ ନିରୁପାୟ ହେଇକି ଅଛୁ ଆଜ୍ଞା ଗାଁରେ। ଆଉ ଏ ନିର୍ବାଚନ ମଣ୍ଡଳୀରେ ଆବାସ କେଳେଙ୍କାରୀର ମାଳମାଳ ଅଭିଯୋଗ ଥିଲା। ବାଲାଙ୍କୁ ଆବାସ ମିଳୁଥିବା ବେଳେ ନଥିଲା ବାଲାଙ୍କୁ ଘର ମିଳୁନଥିବା ଅଭିଯୋଗ ହୋଇଛି। ଆଜ୍ଞା କ'ଣ ପଞ୍ଚାୟତରେ ଲିଷ୍ଟ ମରାହେଲା, ସେଥିରେ ତାଙ୍କ ନାଁ ଥିଲା। ଯେହେତୁ ନାଁ ଥିଲା, ସେ ଭାବିଲେ ମୋର ଘର ଆସିଛି, ସେଥିପାଇଁ ସେ ଗୋଡ଼ି ବାଲିଟା ସବୁ କିଣାକିଣି କରି ରଖିଲେ। ଯେ ସରକାର ଯେତେବେଳେ ଭରସା ଦେଇଛନ୍ତି, ମୋ ନାଁଟା ରଖିଛନ୍ତି, ତାହେଲେ ମୋତେ ଘରଟାଏ ଦେବେ, ସେଇ ଆଶା ଭରସା ସେ ସବୁ କିଣିଥିଲେ। ତେଣୁ ଇନକ୍ୱାରୀ ପରେ, ଚାରି ପାଞ୍ଚ ଥର ଇନକ୍ୱାରୀ ପରେ ତାଙ୍କ ଘର କାଟି ଦେଇଛନ୍ତି। ଆପଣମାନେ ଯାଇଥିଲେ ଦେଖିଥିବେ କେତେ ଭଙ୍ଗା କୁଡ଼ିଆରେ ସେମାନେ ପଡ଼ିଛନ୍ତି। ମୁଁ ଚାହୁଁଛି ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଠିକ୍, ଯିଏ ଗରିବ ଲୋକ ତାକୁ ଘର ଦିଅନ୍ତୁ, ଯାହାର ଘର ଅଛି ତାଙ୍କୁ ଘର ଦିଅନ୍ତୁ ନାହିଁ। ଆଉ ଯଦି ଯଦି ନ ମାନେ ଟିକେ ସାହାଯ୍ୟ କରନ୍ତୁ, ସେ କେମିତି ଭଲ ଘରଟାଏ କରନ୍ତୁ ଆଉ ଭଲରେ ରୁହନ୍ତି, ଏତିକି ମୋର ଅନୁରୋଧ। ପ୍ରତିଦିନ ସାମ୍ନାକୁ ଆସୁଛି ଆବାସ କେଳେଙ୍କାରୀର ପ୍ରମାଣ, ମାତ୍ର ସବୁ ଜାଣି ନୀରବ ପ୍ରଶାସନ ଓ ସରକାର। ଜଗତସିଂହପୁର ଦୀପ୍ତିମୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।